ଆଜି ଆପଣମାନେ ଦେଖିବାକୁ ପାଇବେ ମାୟା ଓ ମମତା ସିରିଏଲରେ ମୁନମୁନ କହିବ, ରାଜ ତୋତେ କ'ଣ କହିଲେ ପଲ୍ଲବୀ? ପଲ୍ଲବୀ କହିବ, ରାଜ ମୋତେ କହିଲେ ଯଦି ତମର ଏ ରିଲେସନସିପ୍ ମନରେ କିଛି ଡାଉଟ୍ ଅଛି, ତାହେଲେ ମୁଁ ଏ ବିଷୟରେ ଚିନ୍ତା କରିପାରିବି ଆଉ ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ। ମୁନମୁନ କହିବ, କ'ଣ ହେଲା, ସିଏ ତୋତେ ଏମିତି କାହିଁକି କହିଲେ? ତୁ ତାକୁ ପୁଣି ଆଉ କିଛି କହିନୁ ତ? ପଲ୍ଲବୀ କହିବ, ନାଇଁ ବାବା, ମୁଁ ତାକୁ କିଛି ବି କହିନି। ମୁଁ ଅଲରେଡ଼ି ମୋ ମାଇଣ୍ଡ ମେକଅପ୍ କରିସାରିଛି, କିନ୍ତୁ ରାଜ ଭାବୁଛନ୍ତି ହୁଏତ ମୁଁ ଇମୋସନାଲି ତାଙ୍କ ପ୍ରପୋଜାଲ୍ ଆକ୍ସେପ୍ଟ କରିଛି। ମୁନମୁନ କହିବ, ଦେଖିଲୁ ତ, ମୁଁ ଏଥିପାଇଁ କହୁଥିଲି ରାଜ ଜଣେ ହେଉଛି ବହୁତ ଭଲ ପିଲା। ପଲ୍ଲବୀ କହିବ, ତ ପୁଣି ଆରମ୍ଭ କରିଦେଲୁ। ଦୁଇ ଜଣ ଯାକ ହସିବେ। ତାପରେ ମୁନମୁନ କହିବ, ଆଚ୍ଛା ପଲ୍ଲବୀ, ଏତେ ସମୟ ଯାଏ ଦୁଇ ଜଣ ଯାକ ବାହାରେ ରହିଲ, କ'ଣ ଖାଲି କଥା ହେଉଥିଲ? ପଲ୍ଲବୀ କହିବ, ହଁ, ତାହେଲେ ଆଉ କ'ଣ କରିଥାନ୍ତି? ତାପରେ ମୁନମୁନକୁ ଚାହିଁବ ଆଉ ମୁନମୁନକୁ ଗୋଟେ ଚାପୁଡ଼ା ମାରିବ ଆଉ କହିବ, ଆଜିକାଲି ତ ବହୁତ ମୁଣ୍ଡ ଖର୍ଚ୍ଚ କରିବା ଆରମ୍ଭ କଲୁଣି। ମୁନମୁନ କହିବ, ହଉ ହେଲା, ମୋତେ ଆଉ ମାରେ ନା। ମୋତେ ତ ବାହାଘରରେ ମୋତେ ସବୁ ଜିନିଷର ଆୟୋଜନ କରିବାକୁ ପଡ଼ିବ। ପଲ୍ଲବୀ କହିବ, ମୁନମୁନ, ମୁଁ ଦେଖୁଛି ମୋ ବାହାଘର ପାଇଁ ମୋର ଏକ୍ସାଇଟମେଣ୍ଟ ଠାରୁ ତୋର ଏକ୍ସାଇଟମେଣ୍ଟ ଅଧିକ ଅଛି। ତ ମୁଁ ବି ଚାହୁଁଛି ଏବେ ତୋର ପାଳି, ତୋ ପାଇଁ ପୁଅ ମୁଁ ଠିକ୍ କରିବି। ମୁନମୁନ କହିବ, ଏକ୍ସକ୍ୟୁଜ୍ ମି। ପଲ୍ଲବୀ କହିବ, ନୋ ଏକ୍ସକ୍ୟୁଜେସ୍, ଓକେ? ତୋ ପାଇଁ ପୁଅ ତ ମୁଁ ଠିକ୍ କରିବି। ମୁଁ ସେଟେଲ୍ ହୋଇଯିବି ଆଉ ତୁ ଏଠି ସିଙ୍ଗିଲ୍ ହେଇକି ରହିବୁ? ନାଇଁ ବାବା, ମୁଁ ସେ କଥା କେବେ ବି ହେବାକୁ ଦେବିନି। ମୁନମୁନ କହିବ ଆଉ କହିବ, ଆରେ ମ୍ୟାଡ଼ାମ୍, ଆଗ ନିଜ ବାହାଘର ତ ହେବାକୁ ଦେ। ପଲ୍ଲବୀ କହିବ, ବିଲକୁଲ ବି ନୁହଁ। ଦୁଇଟା ଯାକ କାମ ଏକା ସାଙ୍ଗରେ ଚାଲିବ ଆଉ ଯଦି ପସିବଲ୍ ହୁଏ, ତାହେଲେ ଆମେ ଗୋଟିଏ ମଣ୍ଡପରେ ଦୁଇ ଜଣ ଯାକ ବାହା ହେଇଯିବା। କହିଲୁ ମୋତେ, ତୋତେ ଡକ୍ଟର ଦରକାର ନା ଇଞ୍ଜିନିୟର ଦରକାର ନା ବିଜନେସମ୍ୟାନ୍, କହ ମୋତେ। ମୁନମୁନ କହିବ, ବାସ୍ ବାସ୍, ମୋତେ କେହି ଏମିତି ହାଇ ଫାଇ ଲୋକ ଦରକାର ନାହିଁ। ମୋତେ ବାସ୍ ଗୋଟେ ନର୍ମାଲ ପିଲା ହିଁ ଦରକାର। ତୋ ଲାଇଫ୍ କମ୍ପ୍ଲିକେଟେଡ୍ ପିଲା ମୋତେ ଦରକାର ନାହିଁ। ତାପରେ ଦୁଇ ଜଣ ଯାକ ହସିବେ। ତାପରେ ମୁନମୁନ କହିବ, ପଲ୍ଲବୀ, ଆଜି ମୁଁ ବହୁତ ଖୁସି। ଏତେ ବର୍ଷ ପରେ ଆମର ଅତୀତ କଥାକୁ ମନେ ପକାଇ ବରଂ ଆମର ଫ୍ୟୁଚର କଥା ଆଲୋଚନା କରୁଛୁ। ପଲ୍ଲବୀ କହିବ, ହଁ, ତୁ ଏକଦମ ଠିକ୍ କଥା କହିଛୁ। ମୋତେ ବି ଲାଗୁଛି ମୋ ଜୀବନ ବି ଧୀରେ ଧୀରେ ଅନ୍ଧାରରୁ ଦୂର ହୋଇ ଆଲୋକ ଆସିବାକୁ ଯାଉଛି। ଏପଟେ ଆଦ୍ବିକ କହିବ, ଅଦିତି ଆଣ୍ଟିଙ୍କୁ ଆମକୁ ଆଇସ୍କ୍ରିମ୍ ପାର୍ଟି ଦେବାର ଅଛି। ସେଥିପାଇଁ ବଡ଼ ଦାଦିମା ଆମକୁ ସାଙ୍ଗରେ ନେଇ ଆଇସ୍କ୍ରିମ୍ ପାର୍ଲର ଯିବେ ଆଉ ଅଦିତି ଆଣ୍ଟି ବି ସେଠିକି ଆସିବେ। ପ୍ଲିଜ୍ ତମେ ଆମ ସାଙ୍ଗରେ ଚାଲ ନା। ଆଦର୍ଶ କହିବ, ନାଇଁ ବେଟା, ମୋର ଅଫିସରେ କାମ ବହୁତ ଅଛି। ତମେ ଦୁଇ ଜଣ ଗୋଟିଏ କାମ କର, ତମେ ଦୁଇ ଜଣ ଦାଦିମାଙ୍କ ସହିତ ଯାଅ। ଆଉ ତନ୍ମୟ କହିବ, ଚାଚୁ, ପ୍ଲିଜ୍ ତମେ ବି ସେଠିକି ଚାଲ ନା। ତମେ ଆମ ସହିତ ସେଠିକି ଗଲେ ବହୁତ ମଜା ଆସିବ। ଆଦର୍ଶ କହିବ, ହଁ, ଠିକ୍ ଅଛି, ମୁଁ ଯିବା ପାଇଁ ଚେଷ୍ଟା କରିବି, କିନ୍ତୁ ମୁଁ ତମମାନଙ୍କୁ ପ୍ରମିସ୍ କରିପାରିବି ନାହିଁ। ତନ୍ମୟ କହିବ, କିନ୍ତୁ ଟ୍ରାଏ ତ କରିବ ନା? ତାପରେ ଆଦର୍ଶ କହିବ, ଠିକ୍ ଅଛି। ତାପରେ ପିଲାମାନେ ଖୁସି ହେଇ ସେଠାରୁ ଦୌଡ଼ି ଚାଲିଯିବେ। ଏପଟେ ରାଜ ପଲ୍ଲବୀର କେବିନକୁ ଭଲ ଭାବରେ ସଜାଇଥିବ। ପଲ୍ଲବୀ ତା କେବିନ ଭିତରକୁ ଯାଉଥିବ। ଗୁଡ୍ ମର୍ଣ୍ଣିଂ ଫିଚରରେ ହେବାକୁ ଯାଉଥିବ। ମିସେସ୍ ପଲ୍ଲବୀ କହିବାକୁ ଯାଉଥିବ। ପଲ୍ଲବୀ ଚୁପ୍ କରିଦେବ ଆଉ କହିବ, ରାଜ, ଏସବୁ କ'ଣ ସେଲିବ୍ରେସନ୍? ଆଉ ରାଜ ଆସି କହିବ, ମୁଁ ଏବେ ସମସ୍ତଙ୍କୁ କହିଦେଉଛି। ଏମିତିରେ ବି ଆମ ଅଫିସରେ ଆଜି ସବୁ ଷ୍ଟାଫ୍ମାନଙ୍କ ସାମ୍ନାରେ ମୋତେ ଆନାଉନ୍ସ କରିବାର ଥିଲା। ତାପରେ ପଲ୍ଲବୀ କହିବେ, ରାଜ ପ୍ଲିଜ୍, ହେଲେ ଷ୍ଟାଫ୍ମାନେ ଦେଖିଲେ କ'ଣ ଭାବିବେ? ଏବେ ଏସବୁ କରିବା କିଛି ବି ଦରକାର ନାହିଁ। ଆଗ ଏଙ୍ଗେଜମେଣ୍ଟ ସରିଯାଉ, ତାପରେ କ'ଣ ହେବ ଦେଖିବା। ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ ଆପଣମାନଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ନେକ୍ସଟ ଏପିସୋଡ଼ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।